ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କୁଇନ୍ସ ଓଡ଼ିଆ କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଚାଲନ୍ତୁ ଦେଖିବା ଆଜିର ରେସିପି, ଫୁଲକୋବି ଆଉ ପନିରରେ ବିରିୟାନୀ। ମୁଁ ବିରିୟାନୀ ମସଲା ଏଠି, ବିରିୟାନୀ ଚାଉଳ ମୁଁ ଏଠି ନେଇନି, ମୁଁ ଏଠି ପ୍ଲେନ୍ ଚାଉଳ ନେଇଛି। ପ୍ରଥମେ ବିରିୟାନୀ ଚାଉଳ ଏଠି ଭାତ ରାନ୍ଧିଦେବା, 90% ଥାଇ ଗାଳିଦେବା। ଏପଟେ ଫୁଲକୋବି ନେଇଯାଇଛି, ଫୁଲକୋବିରେ ଗାଜର ପକାଇ ଦେଇଛି। ସେଥିରେ କଞ୍ଚା ଲଙ୍କା 4ଟା ପକାଇଦେବା। ଟମାଟୋ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଦହି ବାଉଲର ଗୋଟେ ରଖିଛି, ତାକୁ ଦେଇଦେବା। ତାପରେ ସବୁ ମସଲା ପକାଇଦେବା। ମସଲା ସବୁ ପକାଇକି ତାପରେ ଅଦା ରସୁଣକୁ ବାଟିକି ତା ଦେହରେ ପକାଇଦେବା। ଲଙ୍କା, ଲୁଣ, ହଳଦୀ ଗୁଣ୍ଡକୁ ସବୁ ପକାଇଦେବା। ଭଲସେ ଗୋଳେଇ ଦେଇକି ତେଲ ବି ପକାଇଦେବା। ଘିଅ ପକାଇକି ଭଲସେ ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଚିକେନରେ ଯେଉଁ ଭଳିଆ କରନ୍ତି ଦମ୍ ବିରିୟାନୀ, ଇଏ ସେମିତି ଦମ୍ ଭେଜ୍ ବିରିୟାନୀ। ତାପରେ ଗୋଟେ ଡିସ୍ରେ ତେଲ ପକାଇ ପିଆଜକୁ କଡ଼ା କରି ଭାଜିଦେବା ଛାଣିଲା ପରିକା। ଘିଅ ବି ତା ଦେହରେ ମୁଁ ପକାଇ ଦେଇଛି 2 ଚାମଚ। ଭାଜି ଦେଇକି ତାପରେ କାଢ଼ିଦେବା। କାଢ଼ି ସାରିଲା ପରେ ସେଇଥିରେ ଗୋଟା ଗରମ ମସଲା ପକାଇଦେବା ତେଲରେ। ଆଉ ଏଠି ଗୋଳେଇକି ରଖିଥିବା ସବୁ ମସଲାକୁ ପକାଇଦେବା। ତାକୁ କଷେଇବା, ଘୋରେଇ ଘୋରେଇକି କଷେଇବା। କୋବି ଦରଦର ପୁରା ସିଝା ହେଇଯିବା ପର୍ଯ୍ୟନ୍ତ କଷେଇବା। କୋବି ଭଲସେ ଘୋରେଇ ଘୋରେଇ କଷେଇବା। କଷେଇ ହେଇସାରିଲା ପରେ ଆମେ ପନିର ଆଡ଼୍ କରିବା ତା ଦେହରେ। ଆଗରୁ ପନିର ମୁଁ ପକାଇଲିନି, କାହିଁକି ନା କୋବିଟା ସିଝି ନଥିଲା ନା, କଷେଇ ହେବ ଫିଟିଯିବ ବୋଲି ମୁଁ ପକାଇ ନଥିଲି। ପଛରେ ପକାଇଦେବା। ଏବେ କୋବି ପକାଇ, ଏବେ ପକାଇଦେଲି ପନିର। ପନିରକି ବି କଷେଇଦେବା, ଟିକେ ଛାଡ଼ିଦେବା, ଘୋରେଇ ଦେବା। ପନିର ହେଇସାରିଲା ପରେ ତାପରେ ମସଲାକୁ ସବୁ କାଢ଼ିଦେବା। ମସଲା ଗୋଟେ ଜାଗାରେ କାଢ଼ିଦେବା। ସେଇଥିରେ ଅଳ୍ପ ମସଲା ରଖି ପାଣି ଦେଇଦେବା। ପାଣି ଦେଲା ପରେ ବିରିୟାନୀ ଭାତକୁ ଆମେ ରଖିଦେଲେ, ତଳେ ଦେଇଦେଲେ, ତା ଉପରେ ମସଲା ତକ ରଖିଦେଲେ, ତା ଉପରେ ବିରିୟାନୀ ମାନେ ଭାତକୁ ରଖିଦେବା। ତାପରେ ଛଣା ହେଇଥିବା ପିଆଜକୁ ଦେଇଦେବା ଆଉ ଫ୍ରୁଟ୍ କଲର୍ ଆଡ଼୍ କରିଦେବା। ତାପରେ ମସଲା ତ ସବୁ ମୁଁ ପକାଇ ଦେଇଥିଲି, ବିରିୟାନୀ ମସଲା ଖାଲି ବାକି ଥିଲା ଟିକେ ପକାଇବି ବୋଲି ଅଳ୍ପ ସେଥିରେ ବି ପକାଇଥିଲି। କଷି ମାନେ ଗୋଳେଇଲା ବେଳେ ବିରିୟାନୀ ମସଲା ରହିଲା, ସେଇଆକୁ ପକାଇ ଦେଇକି ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ହେଇଗଲା ଆମର ଭେଜ୍ ବିରିୟାନୀ, ଫୁଲକୋବି ବିରିୟାନୀ କି ପଲଉ ବି କହିପାରନ୍ତି। ଫୁଲକୋବି ପନିର ପଲଉ ବିରିୟାନୀ ବଢ଼ିଆ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ବିନା ବିରିୟାନୀ ଚାଉଳରେ ଏ ରେସିପି ଘରେ କରିକି ଖାଆନ୍ତୁ, କାର୍ତ୍ତିକ ମାସରେ ଏନ୍ଜୟ କରନ୍ତୁ। ଆଉ ଏ ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ଆଉ ଧନିଆ ପତ୍ର, ପୁଦିନା ପତ୍ର ପକାଇ ପାରନ୍ତି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.